ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାଳୟା ଆଉ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବାର ଶେଷ ଦିନ। ଦୁର୍ଗା ପୂଜା ଷ୍ଟାର୍ଟ ହେଉଛି। ସ୍ପେଶାଲି ଏଇ ଦିନକୁ ହାଇଦ୍ରାବାଦରେ ବତକମା ବୋଲି କୁହାଯାଏ। ବତକମା କ'ଣ ଆଉ କେମିତି ସେଲିବ୍ରେସନ ହୁଏ, ଚାଲନ୍ତୁ ଦେଖିବା। ପ୍ରଥମେ ଯାଇ ପହଞ୍ଚିଲୁ ଘର ପାଖରେ ଥିବା ଦୁର୍ଗା ମନ୍ଦିରରେ। ଏଠି ଦେଖନ୍ତୁ ମା ଦୁର୍ଗାଙ୍କର ବେଶ ଆଉ ଏଠି ସବୁ ସ୍ତ୍ରୀଲୋକ ଓ ଛୁଆମାନେ ବତକମା ସେଲିବ୍ରେସନ କରୁଛନ୍ତି। ଏହି ପୂଜାରେ ସମସ୍ତେ ନିଜ ନିଜ ଘରୁ ପୂର୍ଣ୍ଣ କଳସରେ ଫୁଲକୁ ବହୁତ ସୁନ୍ଦର ସଜେଇ ମନ୍ଦିର କିମ୍ବା ନିକଟସ୍ଥ ପୂଜା ମଣ୍ଡପକୁ ଆଣନ୍ତି। ତାକୁ ମଝିରେ ଥୋଇ ଗୀତ ତାଳେ ତାଳେ ତାର ଚାରିପଟେ ପରିକ୍ରମା କରନ୍ତି। କେବଳ ମନ୍ଦିର ବା ମଣ୍ଡପ ନୁହଁ, ଗଳିକନ୍ଦିରେ ମଧ୍ୟ ଏମିତି ସେଲିବ୍ରେସନ କରନ୍ତି। ତେବେ ଏହି ବତକମା ଫେଷ୍ଟିଭାଲଟି କାହିଁକି ସେଲିବ୍ରେସନ କରାଯାଏ, ଶୁଣନ୍ତୁ। ଏହି କିମ୍ବଦନ୍ତୀଟି ମୁଁ ଛୁଆମାନଙ୍କୁ ପଢିଲା ବେଳେ ତାଙ୍କ ବହିରୁ ଜାଣିଥିଲି। ଗୋଟେ ରାଜ୍ୟରେ ହଇଜା ମହାମାରୀ ବ୍ୟାପିଥିଲା। ବହୁ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ଧୀରେ ଧୀରେ ରାଜ୍ୟରୁ ଲୋକ ସଂଖ୍ୟା କମିଗଲେ। ସେହି ରାଜ୍ୟରେ ଗୋଟେ ଝିଅ, ତାର ନାମ ବତକମା ଥିଲା। ସେ ଗୋଟେ ପୂର୍ଣ୍ଣ କଳସରେ ଫୁଲଗୁଡ଼ିକୁ ଦେଉଳ ଭଳିଆ ସଜେଇ ଠାକୁର କହି ନିଷ୍ଠାର ସହ ପୂଜା କରିଥିଲା। ଶେଷରେ ସେଇ ପୂର୍ଣ୍ଣ କଳସର ପାଣିକୁ ସବୁ ଲୋକଙ୍କ ଭିତରେ ବାଣ୍ଟି ଦେଇଥିଲା ଆଉ ତାପରେ ଧୀରେ ଧୀରେ ଲୋକମାନେ ଭଲ ହେବାକୁ ଲାଗିଲେ। ସେ ଦିନଠୁ ସେ ଝିଅକୁ ଲୋକମାନେ ପୂଜା କରିବାକୁ ଲାଗିଲେ। ପ୍ରତିବର୍ଷ ଏହି ଫେଷ୍ଟିଭାଲଟି ବତକମା ନାମରେ ପୂଜା କରାଯାଏ ଆଉ ପୂର୍ଣ୍ଣ କଳସରୁ ଲୋକମାନେ ପାଣିକୁ ପାଦୁକ ଭାବରେ ପାଇଥାନ୍ତି ଆଉ ଗଙ୍ଗା ପାଣି ଭାବରେ ଛିଞ୍ଚି ହୁଅନ୍ତି କି ଦେହରୁ ସବୁ ରୋଗ ଦୂର ହୋଇଯିବ। ଏହିପରି ଅନେକ ଲୋକକଥା ମଧ୍ୟ ରହିଛି। ଏହି ଲୋକକଥାଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ମା ଦୁର୍ଗା।